ଶୁଣନ୍ତୁ ଆଜ୍ଞା, ଯେଉଁ 2.5 କୋଟି ଟଙ୍କା ଆସିଛି ଏକାଉଣ୍ଟକୁ ଆସିଛି, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କୁ କାହା କିଏ ଲାଞ୍ଚ ଦେଇକି ଧରା ପଡ଼ିବାର ସାବିତ ହେଇଛି? ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଚାବି ନେଇଯିବି, ଗାଡ଼ି ବନ୍ଦ କରନ୍ତୁ, ସବୁ ଶୁଣନ୍ତୁ ଶୁଣନ୍ତୁ। କ୍ରାଇମ୍ ବ୍ରାଞ୍ଚ ଆଜି କହିଲା ଏକାଉଣ୍ଟକୁ 2.5 କୋଟି ଆସିଛି। ଆମେ ତ ମନା କରୁନୁ, ଆମେ ମନା କରୁନୁ, ଯେହେତୁ ମୋ ଝିଅର ବାହାଘର ଥିଲା ଆଉ କିଛି ସେଟେନ୍ ପର୍ସନାଲ ରିଜନ୍ ଥିଲା, ଆମେ ସେ ଟଙ୍କା ଆଣିଛୁ, କିନ୍ତୁ ଆମେ ତ ଏକାଉଣ୍ଟକୁ ଆଣିଛୁ, ଆମେ ତାର କ୍ଲାରିଫିକେସନ୍ ଦେବା ପାଇଁ ବି ରାଜି ଅଛୁ, କିନ୍ତୁ ଏଇ ଏଇ ଷଡ଼ଯନ୍ତ୍ର କ'ଣ ପାଇଁ? ମୋ ସ୍ୱାମୀ ଏବେ କେଉଁଠି ଅଛନ୍ତି? ମୁଁ ତାର ଉତ୍ତର ଦରକାର ମୋତେ। ମୋ ସ୍ୱାମୀକୁ ସେମାନେ କେଉଁ ଏମିତି ଅଜଣା ଜାଗାକୁ ନେଇଛନ୍ତି ଯାହା ସେମାନେ ଗୋଟେ ମିଡ଼ିଆ ଆଗରେ କହିପାରୁନାହାନ୍ତି? ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲ ନା ଟେରରିଷ୍ଟ? ମୁଁ ସନ୍ଦେହ କରୁଛି, ମୁଁ ସମ୍ପୂର୍ଣ୍ଣ ସନ୍ଦେହ କରୁଛି, ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ଦିଆଯାଉ। ମ୍ୟାଡ଼ାମ, ଗତକାଲି ବି ଆପଣ ଅଭିଯୋଗ କରିଥିଲେ ଯେ ଯଦି ପ୍ରଦୀପ ବାବୁ ଚାର୍ଟର୍ଡ ପ୍ଲେନ୍ରେ ଉଡ଼ିଥିଲେ ତେବେ ଅରୂପ ପଟ୍ଟନାୟକ ମଧ୍ୟ ବିଜେଡ଼ିର? ଆଜ୍ଞା, ଅରୂପ ପଟ୍ଟନାୟକ ଚାର୍ଟର୍ଡ ପ୍ଲେନ୍ରେ ବି ଉଡ଼ିଥିଲେ, ଆପଣ ଦେଖନ୍ତୁ। ମୁଁ ତାର ମ୍ୟାଡ଼ାମ ଆପଣ ଅଫିସ ଭିତରକୁ ଯାଇଥିଲେ କି? କ୍ରାଇମ୍ ବ୍ରାଞ୍ଚ ଅଫିସ ଭିତରକୁ ଯାଇଥିଲେ କି? ମୁଁ ଅଫିସ ଭିତରକୁ ବି ଯାଇଥିଲି, ମୁଁ ବାହାରେ ବି ଅଛି, ବଟ୍ ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ, ଏବେ ପର୍ଯ୍ୟନ୍ତ ସାର୍ଙ୍କୁ ଏଇ ଅଫିସକୁ ଅଣାଯାଇ ନାହିଁ, ଯେଉଁଟାକି ଆପଣ ଦେଖି ବି ପାରିବେ ଅଣାଯାଇ ନାହିଁ। ତ ମୁଁ ଏବେ ଆପଣ ପଚାରି ପାରିବେ, ତାଙ୍କର ବହୁତ ଅଫିସର୍ସ ମାନେ ଏଇଠି ଥିଲେ, ଦେଖନ୍ତୁ ଏବେ ପଳେଇଲେ। ଆପଣ ଦାବି କରିବେ କି ଚାପରେ କାମ କରୁଛନ୍ତି? ନିଶ୍ଚିତ ଭାବରେ ଚାପ। କ'ଣ କହିଲେ? ଅରୂପ ପଟ୍ଟନାୟକ ବି ଏଥିରେ ଜେରା କରାଯିବ ବୋଲି ଆପଣ ବି ଇଏ କରିବେ କି? ଆରେ, ଆମେ ଗୋଟେ ନାଗରିକ ହିସାବରେ ଆମକୁ ଯଦି ଜେରା ହବ, ତାଙ୍କୁ କାହିଁକି ଜେରା ହବନି? କାହିଁକି ନା ସିଏ ଶାସକ ଦଳରେ ଅଛନ୍ତି, ଆମକୁ ଏବେ ଶାସକ ଦଳରୁ ବାହାର କରିଦେଲେ, କାହିଁକି ଜେରା ହବନି? ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର, ଆପଣମାନେ ଦେଖି ବି ପାରିବେ। କ'ଣ କହିଲେ? ମୁଁ ଚୋରେଇକି ଖାଇଛି ବୋଲି କହିଛନ୍ତି? 2.5 କୋଟି ଶୁଣନ୍ତୁ, 2.5 କୋଟି ଟଙ୍କା ଯେଉଁ ଆସିଛି ସେ କହିଛନ୍ତି ଗଣମାଧ୍ୟମରେ ଦେଇନାହାନ୍ତି ବୋଲି, ତ ଆପଣ କହୁଛନ୍ତି ଏ ଯେଉଁ ବାହାଘର ପାଇଁ ଆଣିନାହାନ୍ତି ବୋଲି, ଆଉ କ'ଣ କ୍ଲାରିଫିକେସନ୍ ଦେଇଛନ୍ତି? ସେ ଚୋରେଇକି ଖାଇଛନ୍ତି ବୋଲି କ୍ଲାରିଫିକେସନ୍ ଦେଇଛନ୍ତି? ସେ ଆମକୁ କାହା ଆଗରେ ଆନ୍ସରେବୁଲ୍ ହେବା ଦରକାର? କ୍ରାଇମ୍ ବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, ୱି ଆର୍ ଆନ୍ସରେବୁଲ୍ ଟୁ କ୍ରାଇମ୍ ବ୍ରାଞ୍ଚ, ବୁଝିଲେ? ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେଉଛି, ଆପଣ ମୋତେ ଡିଟେଲ୍ ଦିଅନ୍ତୁ, ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେବି କାର୍ଡ଼ ଅଣାହେଇଛି, କ'ଣ ପାଇଁ ଅଣାହେଇଛି। ଆମେ କିଛି ଚୋରି କରିନୁ ଆଜ୍ଞା, ଯିଏ ଚୋରି କରେ ଏକାଉଣ୍ଟରେ କେବେ ବି ଚୋରି କରେନି, ଏଇଟା ସମସ୍ତଙ୍କୁ ଜଣା। ମୁଁ ଆଜ୍ଞା 3 ଦିନ ହେଲା କହୁଛି ଷଡ଼ଯନ୍ତ୍ରରେ ଶିକାର କରାଯାଉଛି, କିନ୍ତୁ ଏବେ ପ୍ରଶ୍ନ ଆସିଛି ମୋ ସ୍ୱାମୀଙ୍କର ଜୀବନ ବିପଦରେ ଅଛି। ତ ଆପଣ ଏତିକି ଶୁଣି ରଖନ୍ତୁ, ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ ଏବେ ବି କହୁଛି ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି, କିନ୍ତୁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଅରୂପ ପଟ୍ଟନାୟକ ଯେଉଁ ଯାଇଥିଲେ ତାହାର କହୁଛନ୍ତି କିଛି ପ୍ରମାଣ ନାହିଁ, ଆପଣ ଦେଖିପାରିବେ ଏଇଟା ହେଉଛି ତାଙ୍କର ବୋର୍ଡିଂ ପାସ୍, ଦେଖନ୍ତୁ। ମୁଁ କହିଥିଲି ଆଗରୁ ଆଜ୍ଞା, 11 ଜୁଲାଇ ଲକଡାଉନ ସମୟରେ ସେ ବି ଉଡ଼ିଥିଲେ ଆଜ୍ଞା, ଯେଉଁ ଟାଇମ୍ ପିରିୟଡ଼ରେ ଆମେ ଯାଇଥିଲୁ ସେଇ ଟାଇମ୍ ପିରିୟଡ଼ରେ ସିଏ ବି ଯାଇଥିଲେ। ସେ ଜନବିରୋଧୀ କେମିତି ହେବେ? ଯେତେବେଳେ ସେ ଦଳରୁ ତାଙ୍କୁ ବି ବାହାର କରାଯିବ ସେତେବେଳେ ତାଙ୍କୁ ବି ଜନବିରୋଧୀ ଆକ୍ଷେପ ଦିଆଯିବ, ଏବେ କାହିଁକି ସେମାନଙ୍କୁ ଜନବିରୋଧୀ କହିବେ? ସେମାନେ କ୍ଷମତାରେ ଅଛନ୍ତି, ତ ଜନବିରୋଧୀ କେମିତି ହେବେ? ଯିଏ କ୍ଷମତାରେ ରୁହେ ସେ ଜନବିରୋଧୀ ହୁଏନି, ସେ ଯାହା କଲେ। ମୁଁ ନିଶ୍ଚିତ ଭାବରେ କହିବି, ଯେମିତିକି ଆମେ ନାଁ ନେଇଥିଲୁ ଗୋଟେ, ଯେଉଁମାନେ କି କ୍ଷମତା ଗୋଷ୍ଠୀର ଶିକାର ହେଉଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର, କିନ୍ତୁ ଏହି ଷଡ଼ଯନ୍ତ୍ର କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚିତ ଭାବରେ ଏହାର ଇଏ କରନ୍ତୁ, ଆପଣମାନେ ଏହାକୁ ତର୍ଜମା କରନ୍ତୁ। ଗୋଟେ ସିଟିଂ MLAକୁ ଘରୁ ଉଠେଇ ଆଣିବାଟା ଏଇଟା କ'ଣ ନ୍ୟାୟ? ଗଣତନ୍ତ୍ରରେ ଏହା ନ୍ୟାୟ ଯଦି ଗୋଟେ ବିଧାୟକକୁ ମିଳିବ, ଗୋଟେ ସାଧାରଣ ଲୋକ କେତେ ଭାବରେ ନ୍ୟାୟ ପାଉଛନ୍ତି ଆପଣ ଜାଣିପାରୁନାହାନ୍ତି? ସେଥିରୁ ଆମର ଆଇନ ଶୃଙ୍ଖଳା କେତେ ଭଲ, ଆମର ଆଇନ ଶୃଙ୍ଖଳାର ସିଷ୍ଟମ କେତେ ଭଲ, ଯେ ଗୋଟେ ବିଧାୟକକୁ ରାତିରେ ବିନା ନୋଟିସ୍ରେ ବିନା ୱାରେଣ୍ଟରେ ଯାଇକି ଘରୁ ବି କ୍ରାଇମ୍ବ୍ରାଞ୍ଚ ଉଠେଇକି ଆଣିପାରୁଛି। ନିଶ୍ଚିତ ଭାବରେ ଶକ୍ତିଶାଳୀ ଆମେ ଆଲୋଚନା ତ କରିବା, କିନ୍ତୁ ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି ଯେ ତାଙ୍କ ସ୍ୱାମୀ ଅର୍ଥାତ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ
क्राइम ब्रांच जदि गिरफ्त करी तबे से केउठा को केउ जगा को नै छि से एठारे अडी बसी छंती जे ताको स्वामी को सहित ताकर देखा न होबा जाय से एठारु घुंचिबे नै एवं जो क्राइम ब्रांच रो जो गाड़ी थिला ताकु नै कि आसी के एठारे पहुंची थिला ताकु से छाडीबा पई मध्य नाराज अर्थात ताकर संदेह रहूची एवं ताकर मध्य अभिजोग रहिछि जे ताको स्वामी को जीवन प्रति विपद रहिछि तणु से कोनोसी मते एठारु हटिबे नै बोली ताकर जहा दाबी रहिछि शक्ति साई प्रदीप पाणीग्राही को जन विरोधी कार्य कही लाइव लाइव आलोचना करिया आपना कही पारी भी ना पारी भी मु जमा बुझी भी नहीं मु राती सारा आईडी छिड़ा है भी गाड़ी छाड़ भी नहीं मैडम जेते बेले पद्धि पाणी ग्रहण को बहिष्कार को लगाला बीजेडी रो जनविरोधी कार्य कले से चार्टर्ड प्लेन रे उड़ीले और उ पटनायक को भी बहिष्कार करिवार आवश्यकता रही छि कि नहीं से भी तो जनविरोधी कार्य करछंती चार्टर्ड प्लेन रे प्रदीप पाणी ग्रहण को जेते बेले दल रु बहिष्कार करा गला ताहा हमरो मुख्यमंत्री हमरो प्रिय मुख्यमंत्री तांकर निष्पत्ति थिला जे चार्टर प्लेन रे जेहेतु कि प्रदीप पाणीग्राही उड़ीला तो जनविरोधी कार्य कला ताकु दल रु बहिष्कार करा जाऊ तो प्रिय मुख्यमंत्री को ही निष्पत्ति नेबा को दियंतु जे अरुण पट्टनायक भी चार्टर प्लेन रे जाइचंती तो तांकु दल रु बहिष्कार करबा दरकार ना दरकार नै जो अर्थनैतिक बेनियम अर्थनैतिक कारबार नै के अभियोग आसुचे एथरे केते सत्यता अछि बोली आपण भाबुचंती सुनंतु जहाँ अर्थनैतिक कारबार हेछि मु कहुछि जो दिन मो स्वामी को बहिष्कार करा दला सही दिन पर्यंत मो स्वामी को नारे कोनोसी एफआईआर गणमाध्यम प्रकाश पाई कि आपण मैंने तो गणमाध्यम भाई मान पाख प्रथम न्यूज आसब आपण मैंने किसी पाई कि एफआईआर जोटा कि जिते बड़े दल रु बहिष्कार करागला से ही पर्यंत विरोध में किसी एफआईआर अच्छी आपण कि सूचना अच्छी कि सूचना ना कि दल तरफ कौन कहगला जनविरोधी कार्य गोटे हिसाब दिजा तीन दिन भितर फाइव टी सरकार मो सरकार रे जेते बेले डिजिटल दुनिया रे तीन दिन लगुच प्रदीप पाणीग्राही विरोध में गोटे तालिका प्रस्तुत करने तामसा लगे एरिया को गोटे गरीब लोक मान जाकि धमकाउच पुलिस शुणु 45 मिनट पूर्व आम घर को तीनोटी चारोटी गाड़ी जाइथिला गोटे पुलिस गाड़ी थिला जो थी कि पुलिस बाला माने थिले जेमिति कि से माने गोटे नक्सल को ऑपरेशन करिबा पई जाउछंती नक्सल माने तो मारी कि लोक माने मरि जाउछंती नक्सल माने मरु नांती ए माने नक्सल माने को ऑपरेट करि पाउ नांती गोटे विधायक ऑपरेट करिबा पई पठेथिले तो से माने जाइथिले जो से माने को पाखरे किछि भी नोटिफिकेशन भी नथिला मु से माने को पचारीछि से माने को पाखरे किछि आई कार्ड भी नथिला से माने हमको किसी आई कार्ड भी देखे नांती किंतु से माने को संगे पुलिस बाला भी थिले पुलिस गाड़ी भी थिले थिला तो से माने कहिले हमको किसी आम सार डाकिछन किछि प्रश्न पचारिबार अछि तो से माने कहिथिले जे एडिशनल एसपी जणे थिले से भितरु से माने कहिथिले आमे कहितिलु आपन को जहा प्रश्न पचारिबार अछि तो से माने कहिले एई ऑफिस को आनिबे क्राइम ब्रांच ऑफिस को आनिबे आमे कहिलु आमे 100% कोऑपरेट करिवु मु से माने को पचारि भी थिली जे किछि घरे सर्च करिवार अछि कि तो से माने कहिथिले नाही किछि सर्च करिवार नाही किछि करिवार नाही बट आमे सार गु नबो किछि क्वेश्चन पचारिवार अछि तो मु कहिले मु सार गु संगे रे जिबे तो अलाउ मी टू गो विथ हिम तो से माने कहिले कि नाही आमे सेमति करि परबु ना आपण किंतु निजो गाडी रे हमकु फॉलो करिके आसी परिबे तो मु निजो गाडी रे फॉलो करली सेही छक रे जोटे आमर जो सर्किट हाउस अच्छे से छक चारिपटे चार्टा गाड़ी पलैला मु यही गाड़ी को फॉलो करके आसली से माने कहिले क्राइम ब्रांच को आने बट एबे पर्यंत तो क्राइम ब्रांच ऑफिस को आनी ना माने वर्तमान सुधा क्राइम ब्रांच को किंतु ना आपण देखि परबे ना आपण कॉल करके कांटेक्ट करिया पे चेष्टा करछन लागु छि फोन ना सोइजो पछवा भाई मु आपण को आगे रे कहि लगे दउ छि फोन सिग्नल रे देखो ठीक है
ଦେଖନ୍ତୁ ଆଜ୍ଞା, ପ୍ରଦୀପ ବାବୁଙ୍କ ଫୋନ୍ ରିଙ୍ଗ ବି ହେଉଛି, ବଟ୍ ସିଏ ଫୋନ୍ ନେଉନାହାନ୍ତି। ମୁଁ ଆପଣଙ୍କ ସମସ୍ତଙ୍କର ସାମ୍ନାରେ ତାଙ୍କୁ ଫୋନ୍ କରିଥିଲି, ଏବେ ତାଙ୍କର ଫୋନ୍ ରିଙ୍ଗ ବି ହେଉଛି, ବଟ୍ ସିଏ ଫୋନ୍ ଉଠାଉନାହାନ୍ତି। ତା ଅର୍ଥ ତାଙ୍କୁ ତାଙ୍କ ଫୋନ୍କୁ ନିଆଯାଇଛି, ତାଙ୍କ ପାଖରୁ ତାଙ୍କ ଫୋନ୍କୁ ନିଆଯାଇଛି। ସେମାନେ କହିଲେ ଆମେ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ, ସେଥିରେ ଜଣେ ଆଡିସନାଲ ଏସ୍ପି ଥିଲେ, ସେମାନେ କହିଲେ ଆମେ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ, ଆଉ ଆମେ ସାର୍ ଆମର ଡାକୁଛନ୍ତି ତଦନ୍ତ କରିବା ପାଇଁ, କିଛି କ୍ୱେଶ୍ଚିନ୍ ପଚାରିବା ପାଇଁ ଆମେ କ୍ୱେଶ୍ଚିନ୍ ପଚାରିବୁ। ତ ସେମାନେ ଯଦି, ମୁଁ ଏବେ ପ୍ରଶ୍ନ ପଚାରୁଛି, ସେମାନେ ଯଦି ଘରେ କହିକି ଆଣିଲେ ଯେ ଏଇ ଅଫିସ୍କୁ ଆସୁଛନ୍ତି, ଏଇ ଅଫିସ୍କୁ ଏବେ ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ସେମାନେ ଆଜ୍ଞା, ଆରେ ସେମାନେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି, ମୁଁ ତ ସେଇଆ କହୁଛି ଯେ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ଆପଣ ପ୍ରମାଣ ଧୀରେ ଧୀରେ ଆସୁଛି ବୋଲି ଅଭିଯୋଗ ଆସୁଛି, ତ ସେଇ କ୍ଷେତ୍ରରେ ସେମାନେ ଏଇକି ନେଇଛନ୍ତି ବୋଲି ଶୁଣନ୍ତୁ ଆଜ୍ଞା, ପ୍ରଦୀପ ବାବୁଙ୍କ ବିପକ୍ଷରେ କିଛି ପ୍ରମାଣ ଏବେ ସାବିତ ହେଇନି, ଖାଲି ଆଜି ଯାହା ମିଡ଼ିଆ ଭାଇମାନେ ବଜାଉଛ, ଆମର ବ୍ୟାଙ୍କ ଟ୍ରାଞ୍ଜାକ୍ସନଟାକୁ ବଜାଉଛ, ଯାହା ଏତିକି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଛି। ଯଦି ମୁଁ କ୍ୱେଶ୍ଚିନ୍ ପଚାରୁଛି, ଯଦି ଆମେ ଚୋର, ଚୋର କ'ଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରେ? ମୁଁ ଏବେ ଆପଣଙ୍କଠୁ ଲାଞ୍ଚ ନେବି, ମୁଁ କହିବି ମୋ ଆକାଉଣ୍ଟରେ ଜମା କରିଦେ? ଆମେ ତାହା କିଛି ନେଇଥିଲୁ, ଝିଅ ବାହାଘର ପାଇଁ ନେଇଥିଲୁ, କିଛି ପର୍ସନାଲ ରିଜନ୍ ପାଇଁ ନେଇଥିଲୁ, ଆମର କ'ଣ କିଛି ଗୋଟେ ସ୍ୱାଧୀନତା ନାହିଁ? ଆମେ ତ କହୁଛୁ ଯାହା ଅଛି ଆମେ ତାର ପୁରା କ୍ଲାରିଫିକେସନ୍ ଦେବୁ, ତ ଷଡ଼ଯନ୍ତ୍ର କ'ଣ ପାଇଁ, ଏ ରହସ୍ୟ କ'ଣ ପାଇଁ? ନିଶ୍ଚିତ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ଆଉ ଯେଉଁମାନେ କ୍ଷମତାକୁ ମୁଣ୍ଡରେ ଧରିକି ବସିଛନ୍ତି, ଯେଉଁମାନେ କ୍ଷମତା ପାଇଁ ଅନ୍ଧ ପାଲଟିଛନ୍ତି, ସେମାନେ ହିଁ ଏହି ଷଡ଼ଯନ୍ତ୍ର କରୁଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏହି ଷଡ଼ଯନ୍ତ୍ରକୁ ମୁଁ ଭୁଲରେ ସଫଳ ହେବା ପାଇଁ ଦେବିନି। ମୁଁ ଏବେ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କର ପାଖରେ, ମୋ ସ୍ୱାମୀଙ୍କୁ ମୋ ପାଖକୁ ଏବେ ଅଣାଯାଉ, ନହେଲେ କୋର୍ଟରେ ସିଏ ଅଛନ୍ତି, ମୋତେ ତାର ସୂଚନା ଦିଆଯାଉ। ଓକେ, ନାଇଁ ଯେତେବେଳେ ଗୋଟେ ଅର୍ଗାନାଇଜେସନ ଯେତେବେଳେ ନିଏ ଗୋଟେ ବ୍ୟକ୍ତିକୁ ନିଏ ଉଠାଏ ବା ଯାହାକୁ ସେ ପଚରା ଉଚରା ପାଇଁ, ମାନେ କେଉଁଠୁ ରଖନ୍ତି ବା କେଉଁ ପର୍ପଜ୍ରେ, ଏପର୍ଯ୍ୟନ୍ତ ଆପଣଙ୍କ ପୋଲିସ ତରଫରୁ ଜଣାଗଲାନି? ନାଇଁ ଆଜ୍ଞା, କିଛି ଜଣାଯାଇନି। ସେମାନେ ଯାହା ମୋତେ କହିକି ଆଣିଥିଲେ, ସେମାନେ ତାହା ଭୁଲ ପ୍ରମାଣିତ କରିସାରିଲେଣି, କାହିଁକିନା ସେମାନେ ଏ ଅଫିସ୍କୁ ଏବେ ପର୍ଯ୍ୟନ୍ତ ଆଣିନାହାନ୍ତି। ସେମାନେ, ମୁଁ ତ କହୁଛି, ସେମାନେ କେଉଁଠିକି ନେଇଛନ୍ତି ମୋତେ କହିଲେ ମୁଁ ଯିବି? ମୁଁ ତ କହୁନି ଆମେ ଯିବୁନୁ, ମୁଁ ତ ଘରେ ବି ସେମାନଙ୍କୁ କହିଲି ଆମେ କୋପରେଟ୍ କରିବୁ। ଆପଣଙ୍କର କ'ଣ କ୍ୱେଶ୍ଚିନ୍ ପଚାରିବାର ଅଛି ଆପଣ ଆମକୁ ପଚାରନ୍ତୁ, ଆମେ କୋପରେଟ୍ କରିବୁ। ଶୁଣନ୍ତୁ, ଯଦି ସେମାନେ କ୍ରାଇମ୍ ବ୍ରାଞ୍ଚ ପରିଚୟ ଦେଇ ଆଣିଛନ୍ତି ଆଉ ଯଦି ସେମାନେ ପଚରା ଉଚରା ଉଦ୍ଦେଶ୍ୟରେ ଆଣିଛନ୍ତି, ତ ଲୁଚାଇବା କ'ଣ ଦରକାର? ଯଦି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଣିଛନ୍ତି, ଆମେ ତ କହୁଛୁ ନା ପ୍ରଶ୍ନର ଉତ୍ତର ଦେବୁ, ଗୁପ୍ତ ଜାଗାରେ ରଖିବାର କିଛି ଆବଶ୍ୟକତା ନାହିଁ। କ୍ରାଇମ୍ ବ୍ରାଞ୍ଚ ପ୍ରଶ୍ନ କରିବାର ଅଛି, କ୍ରାଇମ୍ ବ୍ରାଞ୍ଚ ଅଫିସ୍କୁ ଆଣିକି କରିବ, ଗୁପ୍ତ ଜାଗାକୁ ନେଇକି କରିବ? କାହିଁକି ଗୁପ୍ତ ଜାଗାକୁ ନିଆ ହେଇଛି? ଗୁପ୍ତ ଜାଗାକୁ, ମୋ ସ୍ୱାମୀଙ୍କୁ ଗୁପ୍ତ ଜାଗାକୁ ନେବାର ରହସ୍ୟ କ'ଣ? କାହିଁକି ନିଆ ହେଇଛି ବୋଲି ମୁଁ କହୁଛି, ଏହା ଗୋଟେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ। ତାଙ୍କୁ ଗୁପ୍ତ ଜାଗାକୁ ନିଆ ହେଇଛି ଏଇଥିପାଇଁ ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ କହୁଛି ତାଙ୍କ ଜୀବନ ପ୍ରତି ବିପଦ ଅଛି, ମୁଁ ଏବେ ବି କହୁଛି ଜୀବନ ପ୍ରତି ବିପଦ ଅଛି, ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ମୋ ସ୍ୱାମୀ ଯେଉଁଠି ଅଛନ୍ତି ମୋତେ ତାର ଏବେ ଦିଅନ୍ତୁ ସୂଚନା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ବିପକ୍ଷରେ ଯେତିକି ଅଛି, କ୍ରାଇମ୍ବ୍ରାଞ୍ଚ ହେଉ, ଇଡି ହେଉ, ଇଣ୍ଟରପୋଲ ହେଉ, ସେମାନେ ଆମେରିକାରୁ ବି କେଉଁ ସଂସ୍ଥାକୁ ଆଣିକି ଯଦି କରିବେ କରନ୍ତୁ, ଆମେ ତ କହୁଛୁ ଆମେ ସହଯୋଗ କରିବୁ। ମୁଁ ତ କହୁନି ଆମେ ସହଯୋଗ କରିବୁନି କି ଆମେ ଏବେ, ମୁଁ ତ କାଲି ସକାଳକୁ ଓଡ଼ିଶା ଛାଡ଼ିକି ପୁରା ସପରିବାର ପଳେଇବିନି, ସିଫ୍ଟ ହେଇଯିବିନି। ସିଏ ଗୋଟେ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର,
ଆଉ ସିଏ ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ମେମ୍ବର ହିସାବରେ ବି ସେ କେବେ ଲୁଚିକି ପଳେଇବେନି, ସିଏ ରହିବେ। ଆପଣମାନେ ଏହା ଦେଖନ୍ତୁ, ଗୋଟେ ରାଜ୍ୟରେ ଯଦି ଗୋଟେ ବିଧାୟକ ପ୍ରତି ଏପରି ବ୍ୟବହାର କରାଯାଇପାରେ, ତାହେଲେ ସାଧାରଣ ଜନତା ପ୍ରତି ଯେଉଁ ଲୋକମାନେ ଯେଉଁ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିରୋସିନ ଢାଳିକି ମରୁଛନ୍ତି, ସରକାର କ'ଣ ଶୋଇକି ଅଛି? ବିଧାୟକ ପଛରେ ପଡ଼ିଛି, ଯାହା ବିପକ୍ଷରେ କି ଗୋଟେ ଏଫ୍ଆଇଆର୍ ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରେ ଆପଣଙ୍କୁ କହି ରଖିଛି, ଟ୍ରାଞ୍ଜାକ୍ସନ୍ ଯାହା ହେଇଛି ଫେୟାର୍ୱେରେ ହେଇଛି, ଯେଉଁମାନଙ୍କଠୁ ଅଣାଯାଇଛି ଫେୟାର୍ୱେରେ ଅଣାଯାଇଛି, ଆଉ ଯେଉଁମାନଙ୍କଠୁ ବି ଅଣାଯାଇଛି କିଏ ଆମର ଅନ୍ନୋନ୍ ପର୍ସନ୍ ନାହାନ୍ତି, ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍, ତ ସେମାନଙ୍କଠୁ ବାକି ଆଣିବାଟା କ'ଣ ପାପ? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଥାଆନ୍ତା, ମୁଁ କାହିଁକି କାହାଠୁ ବାକି ଆଣିଥାନ୍ତି? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି କ୍ରାଇମବ୍ରାଞ୍ଚକୁ ମିଳିବ, ମୁଁ ବାକି ଆଣିବାର ମତଲବ କ'ଣ କୁହନ୍ତୁ? ବିଜେଡି କରିଥିଲା ଯେଉଁ ପ୍ରେସ୍ ମିଟ୍ କହିଥିଲା ଯେ ପାଖାପାଖି 15 କୋଟି ଟଙ୍କା ବାହାଘରରେ ଖର୍ଚ୍ଚ କରିବା ପାଇଁ, ଶୁଣନ୍ତୁ, 15 କୋଟି ଟଙ୍କା ପ୍ଲାନିଂ କୋଉଥିରେ? ପେପର ପେନ୍ରେ ଆଡ଼ଭାନ୍ସ ଦିଆହେଇଛି 5 ଲକ୍ଷ ନା 7 ଲକ୍ଷ ନା 20 ଲକ୍ଷ ଟଙ୍କା, ଆପଣଙ୍କୁ ତ କହିଲା ନା ଆଡ଼ଭାନ୍ସ ଦିଆହେଇଛି 15 କୋଟି 20 କୋଟି 40 କୋଟି। ମୁଁ କହିବି ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିଦେଇଥାନ୍ତି, କିଛି ପ୍ରମାଣ ଅଛି କି? ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିବାର କିଛି ପ୍ରମାଣ ଅଛି କି? କିଛି ତ ପ୍ରମାଣ ନାହିଁ। ଆପଣଙ୍କ ପାଖରେ ପ୍ରମାଣ ଅଛି 20 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦିଆହେଇଥିଲା, 5 ଲକ୍ଷ ଟଙ୍କା ୱେଡ଼ିଂ ପ୍ଲାନର୍କୁ ଦିଆହେଇଥିଲା। ଆମେ ସେଇଟା ଏବେ ତ ଆଜ୍ଞା କୋଭିଡ଼ ପିରିୟଡ଼ରେ କାହାକୁ ପରମିସନ୍ ନାହିଁ, ଆମେ ସେଇଟା ଗୋଟେ ଫ୍ୟାମିଲି ମେମ୍ବର ଭିତରେ କନଫାଇନ୍ ରଖିଥିଲୁ, ଯେଉଁଟାକି ଆମ ପରିବାରର 5 ଜଣ, ତାଙ୍କ ପରିବାରର 5 ଜଣ, ତ 50 କୋଟି ଖର୍ଚ୍ଚ ହେବ କେମିତି? ରାଜସ୍ଥାନରେ ଆପଣ କରିଥାନ୍ତେ ନା ଉଦୟପୁର କେଉଁଠି ଆଜ୍ଞା, କେଉଁ ଆପଣ ଭାରତ ବର୍ଷ ଛାଡ଼ନ୍ତୁ, ବିଶ୍ୱରେ କେଉଁ ଡେଷ୍ଟିନେସନ୍ ଅଛି କୁହନ୍ତୁ ଯେଉଁଠିକି ଗୋଟେ 4 ଦିନର 3 ଦିନର ଗୋଟେ ଫଙ୍କସନ୍ ପାଇଁ 10 ଜଣ ପାଇଁ 50 କୋଟି ଖର୍ଚ୍ଚ ହୁଏ? ଗୋଟେ ଅସଙ୍ଗତ କଥା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ହଉ ଭିଜିଲାନ୍ସ ହଉ ଯେତେବେଳେ ଇନକ୍ୱାରୀ କରୁଛି, ଏବଂ ଯେତେବେଳେ ଅଜିତ ପାଣିଗ୍ରାହୀଙ୍କର ମାନେ ସମ୍ପୃକ୍ତି ବା ତାଙ୍କର ଭୂମିକା ନେଇ ମଧ୍ୟ ମାନେ ପ୍ରଶ୍ନ ମଧ୍ୟ ଉଠୁଛି, ତ ଜଣେ ଏଜେନ୍ସି ଯେତେବେଳେ ତାଙ୍କୁ ନବ, ପଚାରିବ, ଇନକ୍ୱାରୀ କରିବ, କିଛି ବି ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କର ନୋନ୍ରେ ହେବା କଥା। ଏଇଟା ଖାଲି ମୋର ନୋନ୍ରେ ନୁହଁ, ଗଣମାଧ୍ୟମର ନୋନ୍ରେ ବି ହେବା କଥା। କ୍ରାଇମବ୍ରାଞ୍ଚ ଯଦି ନେଉଛି ଗୋଟେ ଗୁପ୍ତ ଜାଗାକୁ, କେବେ କ୍ରାଇମବ୍ରାଞ୍ଚ ନିଏ? କେବେ ନିଏନି। ଯେବେ ଷଡ଼ଯନ୍ତ୍ର କରିବାକୁ ଥାଏ ଗୁପ୍ତ ଜାଗାକୁ କ୍ରାଇମବ୍ରାଞ୍ଚ ନିଏ, ଗୁପ୍ତ ଜାଗାକୁ ନେବାର ରହସ୍ୟ ଶୁଣନ୍ତୁ, ମୁଁ ଯେଉଁ ଷଡ଼ଯନ୍ତ୍ର କହୁଛି ଯେ ସେଇଟା ଯେଉଁ କ୍ଷମତା ଗୋଷ୍ଠୀ ଏବେ ଅଛନ୍ତି, ସେଇ ଆମେ ଆଗରୁ ବି କହି ରଖିଛୁ, ସେଇ କ୍ଷମତା ଗୋଷ୍ଠୀ ମୋ ସ୍ୱାମୀଙ୍କୁ ନବୀନ ପଟ୍ଟନାୟକଙ୍କଠୁ ଦୂରରେ ନେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇ କରିବା ପାଇଁ ଏହିସବୁ ରାଜନୈତିକ ଷଡ଼ଯନ୍ତ୍ର। ରାଜନୈତିକ ଷଡ଼ଯନ୍ତ୍ର ଭିତରେ ପରିବାରକୁ ପୁରେଇବାଟା କେତେ ଦୂର ଯୁକ୍ତିଯୁକ୍ତ? ରାଜନୈତିକ ଷଡ଼ଯନ୍ତ୍ର ଭିତରେ ଗୋଟେ ସରକାରକୁ ପ୍ରୟୋଗ କରାଯାଉଛି, ଗୋଟେ ସରକାରଙ୍କର ସବୁ ଟିମ୍କୁ ତୁମେ ଲଗେଇଛ, ଗୋଟେ ଜଣ ଗୋଟେ ଲୋକ ପଛରେ ଯାହା ପଛରେ ଭିତରକୁ ଗୋଟେ ଯାହା ପାଇଁ ଗୋଟେ ଏଫ୍ଆଇଆର୍ ବି ନାହିଁ। ତାର ଶ୍ୱଶୁରକୁ ଉଠେଇକି ଆଣିବ? ମ୍ୟାଡ଼ାମ ଗୋଟେ ଏଇନା ଗୋଟେ ମେସେଜ ଆସିଲା, ଅନରେବୁଲ ଏମ୍ଏଲ୍ଏ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଇଜ୍ ବିଙ୍ଗ କୋଶ୍ଚିନ୍ ଇନ୍ କନେକ୍ସନ୍ ୱିଥ୍ ଦ ସିଆଇଡି ସିବି ସାଇବର କ୍ରାଇମ୍ ପିଏସ୍ କେସ୍ ନମ୍ବର 26/20। ନା ସାଇବର କ୍ରାଇମ୍ ପର୍ଟିକୁଲାର ମାନେ କୁହାଇନି କେଉଁ ଜାଗାରେ, ସେଇ ମୁଁ ତ କହୁଛି କେଉଁ ଜାଗାରେ ଆପଣ କୋଶ୍ଚିନ୍ କରନ୍ତୁ ନା, ଯିଏ କରିଛି ଆପଣ କେଉଁ ଜାଗାରେ କୁହନ୍ତୁ, ମୁଁ ତ କହୁଛି ମୁଁ ଯିବା ପାଇଁ ରାଜି ଅଛି, ମୁଁ ଆପଣ ସବୁ ଭାଇମାନଙ୍କ ସାଙ୍ଗରେ ମୁଁ ଯିବା ପାଇଁ ବି ରାଜି ଅଛି, କେଉଁ ଜାଗାରେ କୁହନ୍ତୁ ନା, ମୁଁ ବି ତ ଆପଣଙ୍କୁ କହୁଛି ଯେ ସେମାନେ କିଛି କୋଶ୍ଚିନ୍ କରିବା ପାଇଁ ହିଁ ଡାକିଛନ୍ତି, କିନ୍ତୁ କେଉଁ ଜାଗାରେ? ସେମାନେ ତ ମୋତେ ଘରେ କହିଲେ ସେମାନେ ଏଇଠିକୁ ଆଣିବେ, ସେମାନେ ଏଇ ଅଫିସ୍କୁ ଆଣିନାହାନ୍ତି, ଆପଣ କୁହନ୍ତୁ ମୋତେ କେଉଁ ଜାଗାରେ। ସେ ସାଇବର କ୍ରାଇମର ଆଜର କଟକ ହେଡ୍ ଅଫିସ୍ ହେଇପାରେ କିମ୍ବା ଭୁବନେଶ୍ୱର, ଏଠି ସେମାନେ କ୍ଲାରିଫିକେସନ ଦିଅନ୍ତୁ, ସେମାନେ ଯଦି କହିବେ ଆମେ କଟକ ଦେଇଛୁ, ତ ମୁଁ କଟକ ଯିବା ପାଇଁ ବି ରାଜି ଅଛି, କିନ୍ତୁ ମୁଁ ଏବେ ଜାଣିବା ପାଇଁ ଚାହୁଁଛି ମୋ ସ୍ୱାମୀଙ୍କୁ ସେମାନେ ରଖିଛନ୍ତି କେଉଁଠି, ମୁଁ ସେତିକି ହିଁ ଜାଣିବା ପାଇଁ ଚାହୁଁଛି, ସେମାନେ ମୋ ସ୍ୱାମୀଙ୍କୁ ରଖିଛନ୍ତି କେଉଁଠି? ଆପଣମାନେ ଚାଲନ୍ତୁ ସେମାନଙ୍କୁ ପଚାରନ୍ତୁ ଯେ ସେମାନେ କେଉଁଠି ରଖିଛନ୍ତି।
ମ୍ୟାଡ଼ାମ୍ ଯେଉଁ କଥା କୁହାଯାଉଛି କି ମାନେ ଗୋଟେ ଜାମା ତାଙ୍କ ପାଖରୁ ଏତେ ପରିମାଣର ଇଏ ମିଳିବା ତାଙ୍କ ଆଜ୍ଞା ଶୁଣନ୍ତୁ ତାଙ୍କ ପାଖରୁ ଶୁଣନ୍ତୁ ସିଏ ମୋର ଜାମାତା ହେଇନାହାନ୍ତି ହେଇଥାନ୍ତେ ଭାବି ଜାମାତା ବୁଝିଲେ ଭାବି ଜାମାତା ସିଏ ମୋ ପୁଅ ଭଳି ଥିଲେ ଘରକୁ ଯିବା ଆସିବା କରୁଥିଲେ ସେଇ ସମ୍ପର୍କରେ ତମେ ଜଣକୁ ଗୋଟେ ସିଟିଂ MLAକୁ ନେଇକି ଘରୁ ଉଠେଇକି ଆଣିବ କେବେ ଦେଖିଛ ଗଣତନ୍ତ୍ର ଇତିହାସରେ ଦେଖିଛ କେବେ ଯେ ଜଣଙ୍କ ସାଙ୍ଗରେ ଜଣେ ଜାମାତା କ'ଣ ଝିଅ ଜନ୍ମ କରିବା ପାପ ଝିଅକୁ ବାହା କରିବା ପାପ ଝିଅ ସମସ୍ତଙ୍କର କାହିଁକିନା ପ୍ରଦୀପ ବାବୁ ବହୁତ ଦକ୍ଷ ଏତେ 147 MLAରେ କାହାକୁ ଟାର୍ଗେଟ୍ ନାହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ୍ କ'ଣ ପାଇଁ କାହିଁକିନା ସେ ବହୁତ ଦକ୍ଷ ଆଉ ମୁଖ୍ୟମନ୍ତ୍ରୀଙ୍କର ବହୁତ ନିକଟ କ୍ଷମତା କେନ୍ଦ୍ର ସିଫ୍ଟ ହେଇଯିବ କ୍ଷମତା କେନ୍ଦ୍ରରେ ଭାଳେଣୀ ପଡୁଛି ମ୍ୟାଡ଼ାମ୍ ଗୋଟେ ଯେଉଁ ମେସେଜ୍ ଆସିଲା ସେ ମେସେଜ୍ ଯେଉଁ ଆପଣ ଯେଉଁଟା ପୂର୍ବରୁ କହୁଥିଲେ କି ସିଏମ୍ଙ୍କର ନିକଟତର ହେବା କ'ଣ ଏଇ ଲଢ଼େଇ କି କ'ଣ 2000 ମସିହାରୁ ଆପଣମାନେ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ସିଏମ୍ଙ୍କର ନିକଟତର କାହିଁକିନା ଆପଣଙ୍କର ହିଁ ଗଣମାଧ୍ୟମରେ ବହୁତ ଥର ଆପଣ ପ୍ରକାଶ କରିଛନ୍ତି ସିଏମ୍ଙ୍କର ବ୍ଲୁ ହ୍ୱାଇଟ୍ ବୟ ବ୍ଲୁ ହ୍ୱାଇଟ୍ ବୟ ବ୍ଲୁ ହ୍ୱାଇଟ୍ ବୟ ତ ସିଏ ସିଏମ୍ଙ୍କର ଅତି ନିକଟତର ଥିଲେ ସିଏମ୍ ଭଲ ପାଉଥିଲେ ଏହା ହେଉଛି ସତ୍ୟ କଥା ତେଣୁ ଏହା ଷଡ଼ଯନ୍ତ୍ର କରାଯାଇଛି ଏହା ବି ସତ୍ୟ କଥା ତାଙ୍କୁ କ୍ଷମତାରୁ ଦୂରେଇବା ପାଇଁ କ୍ଷମତାକୁ ହାତେଇବା ପାଇଁ କିନ୍ତୁ ମୁଁ ଜାଣିପାରୁନି ଆମେ କାହା ପାଇଁ କ'ଣ ଏମିତି ଗୋଟେ ପରସେପ୍ସନ୍ ହେଇଯାଇଥିଲୁ ଯେ ଆମକୁ କ୍ଷମତାରୁ ଦୂରେଇବା ପାଇଁ ଗୋଟେ ସରକାର କଳକୁ ପୁରା ନିୟୋଜିତ କରାଯାଇଛି କଥା ହେଉଛି ଯେତେବେଳେ ଏବେ କୁହା ଗୋଟେ ମେସେଜ୍ ଆସିଗଲାଣି ସିଆଇଡି ସିବି କ୍ରାଇମ୍ ବ୍ରାଞ୍ଚରେ ସେ ଅଛନ୍ତି ଆଜ୍ଞା କୋଉ ଅଫିସରେ ଅଛନ୍ତି ପଚାରୁନାହାନ୍ତି ପୁଲିସ ଗୋଟେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ବା ବିଧାୟକ ଯେତେବେଳେ ନେଉଛି ତ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପଚାରିବ ଏଇଟା କ'ଣ ଅସ୍ୱୀକାର କରିବେ କି ଆପଣ ମୁଁ ତ ପୁନଃସ୍ୱୀକାର କରୁଛି ମୁଁ ଅସ୍ୱୀକାର କରୁନି ତ ମୁଁ କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ଘରକୁ ଯାଇଥିଲେ ମୁଁ ଯଦି ଅସ୍ୱୀକାର କରିଥାନ୍ତି ମୋ ସ୍ୱାମୀଙ୍କୁ ଛାଡ଼ିନଥାନ୍ତି ସେମାନଙ୍କ ସାଙ୍ଗରେ ମୁଁ ତ କପରେଟ୍ କରିବି ବୋଲି ଛାଡ଼ିଲି ମୁଁ ସେମାନଙ୍କୁ ସହଯୋଗ କରିବି ବୋଲି ହିଁ ମୋ ସ୍ୱାମୀଙ୍କୁ ଏଲାଉ କଲି ତାଙ୍କ ସାଙ୍ଗରେ ନେବା ପାଇଁ ସେମାନଙ୍କ ପାଖରେ କିଛି ୱାରେଣ୍ଟ ବି ନଥିଲା ନୋଟିସ୍ ବି ନଥିଲା ଷ୍ଟିଲ୍ ବି ଆମେ ତାଙ୍କୁ ସହଯୋଗ କରିବୁ ବୋଲି ତାଙ୍କ ସାଙ୍ଗରେ ମୁଁ ଛାଡ଼ିଥିଲି କିନ୍ତୁ ଗୋଟେ ଜାଗା କହିକିରି ଆଉ ଗୋଟେ ଜାଗାକୁ ନେଇକିରି ଗୁପ୍ତ ଭାବରେ ରଖିବାର କାରଣ କ'ଣ ଆ ପଛରେ ରହସ୍ୟ କ'ଣ